ଏବେ ଯେମିତି ଥଣ୍ଡା ପଡିଛି ନା ସମସ୍ତଙ୍କୁ ଖାଲି ଥଣ୍ଡା ଖାସ ଛିଙ୍କ ଛାତିରେ କଫ ଜମିବା ଏସବୁ ପ୍ରୋବ୍ଲେମ ହେଉଛି। ସେଥିପାଇଁ ରୋଷେଇ ଘରେ ଥିବା କେତୁରା ସାମଗ୍ରୀରେ ଆମେ ଗୋଟେ କାଢ଼ା ପ୍ରସ୍ତୁତ କରିବା। କିଛି ବାହାରୁ କିଣି ଆଣିବା ଦରକାର ନାହିଁ। 10-15 ଟଙ୍କା ଭିତରେ ଇଏ ରେଡି ହେଇଯିବ କାଢ଼ା। ଡେକ୍ଚିରେ 2-3 ଗ୍ଲାସ ପାଣି ଦେଇକରି ତାକୁ ଅଳେଇଚ ଗୋଲମରିଚ ଲବଙ୍ଗ ଟିକେ ଦରଦରା ଛେଚିକି ପକେଇବା। ଅଦା ହଳଦୀ କି କାଟିକିରି ପକେଇବା। ତାପରେ ପାନପତ୍ର ଗୋଟେ ଦିଟାକୁ ଖଣ୍ଡ ଖଣ୍ଡ କରିକିରି ପକେଇବା। ପାନମହୁରି ପକେଇବା। ତୁଳସୀ ପତ୍ର ପକେଇବା। ଆକୁ ଭଲ ଭାବରେ 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଇଏ ଯେତେବେଳେ ପାଣି ଟିକେ ହେବ ଅଧା ହେଇଯିବ ତାକୁ ଥର୍ମୋଫ୍ଲାସ୍କୁ କାଢ଼ିକିରି ରଖିକିରି 2-3 ଥର ଦିନ ଯାକରେ ଗ୍ଲାସରେ କାଢ଼ିକିରି ଛାଣିବା ଦରକାର ନାହିଁ। ତାକୁ ଟିକେ ଚା ପିଇଲା ଭଳିଆ ଧୀରେ ଧୀରେ ପିଇ ଦେଖିବେ। ଏ 2-3 ଦିନ ଭିତରେ ପୁରା କଫ ଥଣ୍ଡା ଖାସ ପୁରା ଭଲ ହେଇଯିବ। ତା ସହିତ ଇମ୍ୟୁନିଟି ପାୱାର ବି ଷ୍ଟ୍ରଙ୍ଗ ରହିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ସମସ୍ତଙ୍କୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।